ଏବଂ ଗାୟକ ଶିରୋମଣି ମଳୟ କ'ଣ ଗାଉଛନ୍ତି ଆସନ୍ତୁ ଶୁଣିବା। ଟିଭିରେ ଦେଖିଲ ଡେଙ୍ଗୁରା ବାଜୁଛି ସ୍ୱାମୀ ସ୍ତ୍ରୀ ଛଡ଼ା ଛଡ଼ି 24 ବର୍ଷ ଟଙ୍କାକୁ ନେବାକୁ ଆସିছিল ଦରବଳି। ଦୁଇ ଛୁଆ ମା ସ୍ୱାମୀକୁ ଛାଡ଼ିଲା ଅଟୋରେ କରିକି ପ୍ରେମ ଅଙ୍ଗେ ଅଙ୍ଗେ ତାର ନାଁକୁ ଲେଖିଲା ମୁହେ ନାହିଁ ବେସରମ। ଶଙ୍ଖା ସିନ୍ଦୁରକୁ ହାତରେ ଧରିକି ପୋଲିସ ଆଗରେ ଠିଆ ଡେରି କର ନାହିଁ ଶୀଘ୍ର ଛାଡ଼ିଦିଅ ଏବେ ମୁଁ ହୋଇବି ବା। ଦିନ ରାତି ମତେ ଶୁଆଇ ଦେଲାନି ଆଇ ଲଭ୍ ୟୁ କହି ବାଟରେ ଘାଟରେ ଗୋଲା ପୋକ ଦେଲା ପାରିଲିନି ଆଉ ସହି। ଟୁଙ୍ଗୁରୁ ମୋ ଧନ ଟୁଙ୍ଗୁରୁ ମୋ ପ୍ରେମ ମୋ ବୟସ ମାନିବି ନାହିଁ ତାରି ପ୍ରେମରେ ଭୁଳ ହେଇଛି ଡେରି କର କାହା ପାଇଁ ଡେରି କର କାହା ପାଇଁ ବଜାବେ। ଜିଆ ବାଳ ମୋର ଖରାପ ପଡ଼ିଛି ବେଳ ଜିଆ ବାଳ ମୋର ଖରାପ ପଡ଼ିଛି ବେଳ ମୋର ଖରାପ ପଡ଼ିଛି ବେଳ 300 ଟଙ୍କାରେ ଭଡ଼ା ପାରୁଥିଲି ଭଡ଼ା ବାଲି ହେଲା କାଣ ତାକୁ ନଡ଼ିଆ ପୋଷ୍ଟ ବାହାରିଲା ବଢ଼ି ଟାଣ 300 ଟଙ୍କାରେ ଭଡ଼ା ପାରୁଥିଲି ଭଡ଼ା ବାଲି ହେଲା କାଣ ଭାବିଥିଲି ତାକୁ ନଡ଼ିଆ ପୋଲିସ ବାହାରିଲା ବଢ଼ି ଟାଣ ମିଡ଼ିଆ ଆଗରେ ଟୁଙ୍ଗୁଟୁ କହି ପଛକୁ ଗଲା ମାଳ। ମୋ ନାଁଟା ଟୁଙ୍ଗୁରୁ ଭୋଳ ମୋ